ନମସ୍କାର ବନ୍ଧୁଗଣ, ମୁଁ ତ୍ରିନାଥ ପଣ୍ଡା। ପୁଣି ଆପଣମାନଙ୍କୁ ସ୍ୱାଗତ ଶିଖିବ ଓଡ଼ିଶା ଜିତିବ ଓଡ଼ିଶା ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ କଥା ହେବା ସ୍ୱପ୍ନ କ'ଣ ଏବଂ ସ୍ୱପ୍ନ କ'ଣ ସତ ହୁଏ? ବନ୍ଧୁଗଣ, ବାସ୍ତବରେ ଏଇ ଦୁନିଆରେ ଆମେ ଯିଏ ବି ଯାହା କରୁଛେ, ତାହା ସ୍ୱପ୍ନ ଉପରେ ଆଧାରିତ। ଆଜି ଯଦି ଜଣେ ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର ଗୋଟେ ରୋଡ଼ରେ କାମ କରୁଛନ୍ତି, ତାହେଲେ ତାହା ବି ଆମ ରାଜ୍ୟର ବା ଦେଶର ମନ୍ତ୍ରୀ ଚାହୁଁଛନ୍ତି କି ଏହି ପ୍ରକାର କମ୍ୟୁନିକେସନ୍ ବ୍ୟବସ୍ଥା ହେଉ। ଏହା ହେଉଛି ତାଙ୍କ ସ୍ୱପ୍ନ। ତାହା ପାଇଁ ଆମ ଶିକ୍ଷା ବ୍ୟବସ୍ଥା, ଜଣଙ୍କର ସ୍ୱପ୍ନ ପାଇଁ ଆମ ଶିକ୍ଷା ବ୍ୟବସ୍ଥା। ଆଜି ଯଦି ଆମେ କେଉଁଠି ଶିକ୍ଷକତା କରୁଛେ, ତାହା ଯଦି ଗୋଟିଏ ପ୍ରାଇଭେଟ୍ ସ୍କୁଲ, ତାହେଲେ ସେ ସ୍କୁଲର ଯିଏ ମାଲିକ, ତାଙ୍କର ହେଉଛି ସ୍ୱପ୍ନ ଗୋଟିଏ ଶିକ୍ଷା ବ୍ୟବସ୍ଥାକୁ ତିଆରି କରିବା। ତ ବନ୍ଧୁଗଣ, ଆଜି ଆମେ ସମସ୍ତେ ଯଦି ଆମେ ଗୋଟେ କମ୍ପାନୀର ଏମ୍ପ୍ଲୟି, ତାହେଲେ ସେ କମ୍ପାନୀର ମାଲିକଙ୍କ ସ୍ୱପ୍ନ ହେଉଛି ଅନେକ ଲୋକଙ୍କୁ ରୋଜଗାର ଦେବା ବା ନାଁ କମେଇବା। ତ ଯଦି ଆମେ ଦେଖିବା, ତାହେଲେ ଏଇ ଦୁନିଆର ପ୍ରତ୍ୟେକ କାର୍ଯ୍ୟ ପଛରେ କେହି ନା କେହି ଜଣଙ୍କର ସ୍ୱପ୍ନ ହିଁ ତାକୁ ବାସ୍ତବିକର ରୂପ ଦେଇଥାଏ। ତ ବନ୍ଧୁଗଣ, କ'ଣ ଆପଣମାନଙ୍କର ବି ସେ ପ୍ରକାରର ସ୍ୱପ୍ନ ଅଛି? ଆପଣ ନିଜ ସ୍ୱପ୍ନକୁ ପୁରା କରିବାକୁ ଚାହାନ୍ତି? ତ ଆସନ୍ତୁ ଜାଣିବା ପ୍ରଥମେ କି ସ୍ୱପ୍ନ କ'ଣ। ବନ୍ଧୁଗଣ, ସ୍ୱପ୍ନ ହେଉଛି ତାହା ଯାହା ଆମେ ରାତିରେ ଶୋଇକି ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଉ, ତାହା ନୁହେଁ। ସ୍ୱପ୍ନ ହେଉଛି ତାହା ଯାହା ବର୍ତ୍ତମାନ ପରିସ୍ଥିତିରେ ଆମକୁ ଅସମ୍ଭବ ଲାଗିଥାଏ ସତ, କିନ୍ତୁ ଭବିଷ୍ୟତରେ ତାହା ନିଶ୍ଚୟ ସମ୍ଭବ ହୁଏ, ଯେତେବେଳେ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଆମେ ନିଜର ଯୋଜନା ପ୍ରସ୍ତୁତ କରିଥାଉ ଏବଂ କାର୍ଯ୍ୟ କରିଥାଉ। ହଁ, ଏହା ବି ସତ କି ସ୍ୱପ୍ନ ଦେଖିଲା ବେଳେ ଆମକୁ ଡର ଲାଗେ। କାହିଁକି ନା ଆମେ ଯେଉଁ ଆମ ଚତୁଃପାର୍ଶ୍ୱରେ ଯେଉଁ ପରିସ୍ଥିତି, ଯେଉଁ ପରିବେଶ, ଆମେ ଯେଉଁ ଗହଣରେ ନିଜକୁ ବଢ଼ୁଛେ ବା ପଢ଼ୁଛେ, ସେଇଠି କୌଣସି ବଡ଼ ବଡ଼ ସ୍ୱପ୍ନ ଦେଖିବାର ସୁଯୋଗ ହିଁ ନଥାଏ। କାହିଁକି ନା ଲୋକମାନେ ଆଗରୁ ଯେମିତି କହିଥାନ୍ତି, ହାତେ ମାପି ଚାଖେଣ୍ଡେ ଚାଲ, ଚୁନା ଦେଖି ବିରି ଦେଖି ପିଠା କର, ଯେତିକି ଚଦର ସେତିକି ଘୋଡ଼େଇ ହୁଅ। ବନ୍ଧୁଗଣ, ଏସବୁ ପରିବର୍ତ୍ତନ ଯୁଗରେ ପରିବର୍ତ୍ତନ ହେଇସାରିଛି। ମୋତେ ଗୋଟେ କଥା ତ କୁହନ୍ତୁ, ଯେବେ ଏଇ ପୃଥିବୀ ପୃଷ୍ଠରୁ କୌଣସି ବି ବ୍ୟକ୍ତି ଚନ୍ଦ୍ରପୃଷ୍ଠକୁ ଯାଇ ନଥିଲେ, ଆଉ ସେଇ ସମୟରେ ଯେଉଁ ବ୍ୟକ୍ତି ଏ ସ୍ୱପ୍ନକୁ ଦେଖିଥିଲେ କି ମୋତେ ଚନ୍ଦ୍ରପୃଷ୍ଠକୁ ଯିବାର ଅଛି, କ'ଣ ଆପଣ ଭାବୁଛନ୍ତି ତାଙ୍କ ପାଖ ପଡ଼ୋଶୀ, ତାଙ୍କ ସାଙ୍ଗସାଥି ସମସ୍ତେ ତାଙ୍କୁ ପ୍ରେରଣା ଦେଇଥିଲେ, ଉତ୍ସାହିତ କରିଥିଲେ? କେବେ ନୁହଁ। ସେମାନେ ବି ତାଙ୍କୁ ପାଗଳ ବୋଲି ଭାବିଥିବେ କି ପାଗଳଟା ଦିବା ସ୍ୱପ୍ନ ଦେଖୁଛି। କିନ୍ତୁ ଏହା ହେଉଛି ସତ୍ୟ। ଆଜିକା ସମୟରେ ଯଦି ଚନ୍ଦ୍ରକୁ ଯିବାର କଥା ଉଠେ ପୃଥିବୀ ପୃଷ୍ଠରେ, ତାହା ତାହା ସମ୍ଭବ ନା ନାହିଁ? ହଁ, ସେ ସମୟରେ ତାହା ସମ୍ଭବ ନଥିଲା। ତ ସ୍ୱପ୍ନ ହେଉଛି ତାହା ଯାହା ବର୍ତ୍ତମାନ ପରିସ୍ଥିତିରେ ଅସମ୍ଭବ, କିନ୍ତୁ ଭବିଷ୍ୟତରେ ନିଶ୍ଚୟ ସମ୍ଭବ ହେବ। ତ ବନ୍ଧୁଗଣ, ଆପଣ ବି ନିଜ ଜୀବନର ବଡ଼ ବଡ଼ ସ୍ୱପ୍ନ ତିଆରି କରନ୍ତୁ। ଏ ବଡ଼ ସ୍ୱପ୍ନକୁ ସଫଳ କରିବା ପାଇଁ ଶିଖିବ ଓଡ଼ିଶା ଜିତିବ ଓଡ଼ିଶା ଚ୍ୟାନେଲ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ଆପଣ ନିଶ୍ଚିତ ନିଶ୍ଚୟ ଆପଣଙ୍କ ସ୍ୱପ୍ନକୁ ପୁରା କରିପାରିବେ। ହଁ ବନ୍ଧୁଗଣ, ଯେବେ ଏଇ ବିଜୁଳି ବତି ତିଆରି ହେଲା, ଶହେ ଶହେ ଥର ଫେଲୁଅର୍ ହେବା ପରେ, ଆପଣମାନେ ନିଶ୍ଚିତ ଜାଣିଥିବେ ବିଜୁଳି ବତି କିଏ ତିଆରି କରିଥିଲେ, ତାଙ୍କ ନାଁ କ'ଣ? ନିଜେ ଖୋଜିକି ବାହାର କରିବାର ପ୍ରୟାସ କରିବେ, ନହେଲେ କମେଣ୍ଟରେ ଲେଖିବେ। ତ ବନ୍ଧୁଗଣ, ସେ ସମୟରେ କେବେ କେହି ଚିନ୍ତା କରିନଥିଲେ କି ଏମିତି ଅନ୍ଧାରରେ ବି ଆଲୋକ ହେଇପାରିବ। ବଟ୍ ସେ ସମୟରେ ଏହା ଅସମ୍ଭବ ଥିଲା, କିନ୍ତୁ ଆଜିକା ଯୁଗରେ ସମ୍ଭବ। ଆଚ୍ଛା, 2 ଘଣ୍ଟା ସମୟରେ 2000 କିଲୋମିଟର ଅତିକ୍ରମ କରିହେବ, ଏ କଥା ବି ଦିନେ ସ୍ୱପ୍ନ ଥିଲା, ଯେବେ ଏରୋପ୍ଲେନ୍ ଚାଲି ନଥିଲା। ବଟ୍ କେହି ଜଣେ ବ୍ୟକ୍ତି ତା ବିଷୟରେ ଭାବିଥିଲେ କି ସେ ସମୟରେ ତାହା ସ୍ୱପ୍ନ ଥିଲା। କିନ୍ତୁ ଆଜି ଯଦି ଆମେ କଥା ହେବା ଓଡ଼ିଶାର ଭୁବନେଶ୍ୱରରୁ ଦିଲ୍ଲୀ ପହଞ୍ଚିବା କଥା, ତାହେଲେ ଆମେ 2 ଘଣ୍ଟାରେ ଅତିକ୍ରମ କରିପାରିବା 2000ରୁ 2200 କିଲୋମିଟର। ତାହା ଆଜି ଆଉ ସେ ସମୟର ସ୍ୱପ୍ନ ହେଇକି ନାହିଁ, ତାହା ସତରେ ପରିଣତ ହେଇସାରିଛି। ହଁ ବନ୍ଧୁଗଣ, ଆମ ସ୍ୱପ୍ନକୁ ସତ କରିବାକୁ ହେଲେ ଆମକୁ କିଛି ନିୟମକୁ ମାନିବାକୁ ପଡ଼ିବ। ତାର ଯେଉଁ ତରିକା, ତାକୁ ଶିଖିବାକୁ ପଡ଼ିବ, କେମିତି ଆପଣଙ୍କ ସ୍ୱପ୍ନ ସତ ହେବ। ତ ଏଇ ଯେଉଁ ସ୍ୱପ୍ନର କଥା ଆମେ କହୁଛେ, ଏ ସ୍ୱପ୍ନ ନିଶ୍ଚୟ ସତ ହୁଏ, ଯାହାର ଅନେକ ସାରା ଉଦାହରଣ ଅଛି। ଆଗକୁ ଆଗକୁ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ସେଇ ଭିଡ଼ିଓ ଗୁଡ଼ିକ ବି ଦେବି। ଅନେକ ସଫଳ ଲୋକଙ୍କ କାହାଣୀ କହିବି, ଯେଉଁମାନେ ତାଙ୍କର ସ୍ୱପ୍ନ ପୁରା କରିଛନ୍ତି। ଆଉ ଯଦି ମୁଁ ମୋ କଥା କହିବି, ହଁ, ସ୍ୱପ୍ନ ସତ ହୁଏ। ଆଜି ମୋ ସ୍ୱପ୍ନ ବି ପୁରା ହେଇପାରିଛି। ତ ବନ୍ଧୁଗଣ, ଆପଣ ନିଜ ସ୍ୱପ୍ନକୁ ଆଗ ପ୍ରସ୍ତୁତ କରନ୍ତୁ କି ଆଜି ଆପଣ କ'ଣ ନିଜ ସ୍ୱପ୍ନର ଦୁନିଆରେ ବଞ୍ଚୁଛନ୍ତି କି? ଆପଣ ଆପଣଙ୍କ ଛୁଆକୁ ଯେଉଁ ପ୍ରକାର ଏଜୁକେସନ୍ ଦେବା କଥା ଦେଇପାରୁଛନ୍ତି କି? ଆପଣ ଯେମିତିକା ଘରେ ରହିବାକୁ ଚାହୁଁଛନ୍ତି, ସେମିତିକା ଘରେ ରହୁଛନ୍ତି କି? ଆପଣ ଯେମିତିକା ଗାଡ଼ି ଚଲାଇବାକୁ ଚାହୁଁଛନ୍ତି, ସେମିତିକା ଗାଡ଼ି ଚଲାଉଛନ୍ତି କି? ଯଦି ନା, ତାହେଲେ ଆପଣ ଏବେ ସେ ସ୍ୱପ୍ନ ଦେଖିବାକୁ ଆରମ୍ଭ କରନ୍ତୁ। ସେ ସ୍ୱପ୍ନକୁ ଲେଖନ୍ତୁ ନିଜ ଡାଏରୀରେ କି ଆପଣ କ'ଣ କ'ଣ ସବୁ ସ୍ୱପ୍ନ ଆପଣଙ୍କ ଜୀବନରେ ଅଛି। ଏ ଦୁନିଆ ଛାଡ଼ିବା ପୂର୍ବରୁ ଆପଣ କ'ଣ କ'ଣ ସ୍ୱପ୍ନ ପୁରା କରିବାକୁ ଚାହୁଁଛନ୍ତି। ହଁ, dreams come true. Yes, dreams come true. ତ ଆପଣ ସେ ସ୍ୱପ୍ନକୁ ଲେଖିବା ଆରମ୍ଭ କରନ୍ତୁ। ସେ ସ୍ୱପ୍ନ କେମିତି ପୁରା ହେବ? ଆମେ ଯେଉଁ ବ୍ୟବସ୍ଥା ବିଷୟରେ କଥା ହେଉଥିଲେ, ସେ ବ୍ୟବସ୍ଥାରେ ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ତାଙ୍କ ସ୍ୱପ୍ନକୁ ପୁରା କରି ସାରିଛନ୍ତି। ତ ଆପଣଙ୍କ ସ୍ୱପ୍ନ ବି ନିଶ୍ଚୟ ପୁରା ହେବ। କେବଳ ଆପଣ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ହଁ, ସ୍ୱପ୍ନ ଦେଖିଲା ବେଳେ ଡରନ୍ତୁ ନାହିଁ। ବଡ଼ରୁ ବଡ଼, ଯାହା ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ଅସମ୍ଭବ ଲାଗୁଛି, ସେ ଭଳିଆ ସ୍ୱପ୍ନ ଦେଖନ୍ତୁ। ଯଦି ଆପଣ ଏବେ ମୋଟର ସାଇକେଲ ଚଲାଇବା ବି ସମ୍ଭବ ନୁହଁ, ତାହେଲେ ଆପଣ ମର୍ସିଡ଼ିଜ୍ର ସ୍ୱପ୍ନ ଦେଖନ୍ତୁ। ନିଶ୍ଚୟ ତାହା ସତ ହେବ। ତା ପାଇଁ ରାସ୍ତା ଅଛି। ଯେମିତି ଆମର ଓଡ଼ିଆରେ ଗୋଟିଏ କଥା ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଦି ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ଯଦି ଆପଣଙ୍କର ଡିଜାୟାର କ୍ରିଏଟ୍ ହେଉଛି, ସେ ଡିଜାୟାରକୁ ଡ୍ରିମ୍ରେ ଆପଣ କନଭର୍ଟ କରୁଛନ୍ତି ଏବଂ ତାହାକୁ ଡିସିସନରେ କନଭର୍ଟ କରୁଛନ୍ତି, ନିଷ୍ପତ୍ତି ନେଇପାରୁଛନ୍ତି ତା ଉପରେ, ତାହେଲେ ନିଶ୍ଚିତ ଭାବେ ତାହା ସଫଳ ହେବ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ବି ଦେବେ। ଧନ୍ୟବାଦ, ନମସ୍କାର।